ଇଟ୍ରେଡ୍ ଷ୍ଟେସନ ମାନ୍ୟତା ପାଇଲା ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ଷ୍ଟେସନକୁ ଦେଶର ଷଷ୍ଠ ଇଟ୍ରେଡ୍ ଷ୍ଟେସନ ଭାବେ ମାନ୍ୟତା ଦେଇଛି ଭାରତୀୟ ଖାଦ୍ୟ ନିରାପତ୍ତା ଓ ମାନକ ପ୍ରାଧିକରଣ। ଭୁବନେଶ୍ୱର ଷ୍ଟେସନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନର ଯାମିନୀ ଷଡ଼ଙ୍ଗୀଙ୍କଠାରୁ ଇଟ୍ରେଡ୍ ଷ୍ଟେସନ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଖୋର୍ଦ୍ଧା ରୋଡ୍ ରେଳବାଇ ଡିଆର୍ଏମ୍ ରିଙ୍କେଶ ରାୟ। କଟକଠାରୁ ଅନୁଗୁଳ ତାଳଚେର ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥର ଜରାଜୀର୍ଣ୍ଣ ଅବସ୍ଥା ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସମୟରେ ବସ୍ ମାଲିକ ସଂଘ ପକ୍ଷରୁ ଜାତୀୟ ରାଜପଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଏହାର ପ୍ରତିକାର ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଜରାଜୀର୍ଣ୍ଣ ଏହି ରାଜପଥ ପାଇଁ ସବୁବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଜନଜୀବନ ନଷ୍ଟ ହେଉଛି। ଧାର୍ଯ୍ୟ ସମୟରେ ମଧ୍ୟ ବସ୍ଗୁଡ଼ିକ ଗନ୍ତବ୍ୟସ୍ଥଳରେ ନ ପହଞ୍ଚିଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କରୋନା ମହାମାରୀ ଯୋଗୁଁ ବସ୍ ମାଲିକମାନଙ୍କ ଆର୍ଥିକ ସ୍ଥିତି ଖରାପ ଥିଲାବେଳେ ଜରାଜୀର୍ଣ୍ଣ ରାସ୍ତାରେ ବସ୍ ଚାଲିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ପୂରଣ ନହେଲେ ଜାନୁଆରୀ ମାସଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ କରାଯିବା ସହ କାଲିଠାରୁ ସମସ୍ତ ବସ୍ରେ କଳା ପତାକା ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ମିଶନ ଶକ୍ତି ଆନ୍ଦୋଳନକୁ ଆହୁରି ସୁଦୃଢ଼ କରି ମା'ମାନଙ୍କ ଅର୍ଥନୈତିକ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମାର୍କେଟିଂ ଅନ୍ଲାଇନ୍ ପୋର୍ଟାଲ ସହ ଶୁଦ୍ଧ ରିହାତି ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା'ମାନଙ୍କ ଅନୁରୋଧ କ୍ରମେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପୋଷାକ ଓ ଫେଡେରେସନ୍ ଇସି ମେମ୍ବରମାନଙ୍କ ବୈଠକ ବାବଦ ଦେୟ ସହ ଗସ୍ତ ପାଇଁ ଭତ୍ତା ଦିଆଯିବ ବୋଲି କହିଛନ୍ତି। ଏଥିସହିତ ଜିଲ୍ଲା ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ବସ୍ ଧକ୍କାରେ ମହିଳା ଗୁରୁତର, ମହିଳା ଜଣଙ୍କ କବିସୂର୍ଯ୍ୟ ନଗର ଥାନା ବଡ଼ମହୁରୀ ଗ୍ରାମ ବୋଲି ଜଣାପଡ଼ିଛି। ବସ୍ ଆଗ ଚକା ଭିତରେ ରହିଯାଇଛନ୍ତି ମହିଳା। ମହିଳା ଜଣଙ୍କୁ ସଙ୍ଗେ ସଙ୍ଗେ ଗ୍ରାମବାସୀ ଉଦ୍ଧାର କରି କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ମହିଳାଙ୍କ ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜି ଅପରାହ୍ନ 5 ସମୟରେ ବଡ଼ମହୁରୀ ଗ୍ରାମର ରୋହିଣୀ ବେହେରାଙ୍କୁ ପୁରସ୍ତମ୍ପୁରଠାରୁ ବୁଢ଼ାମ୍ବ ଯାଉଥିବା ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ତାଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିବା ବେଳେ ଗାଡ଼ିକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ବିପୁଳ ପରିମାଣର ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଗଜପତି ଜିଲ୍ଲା ଆରୁଦେଗିରି ଥାନା ଟାଣ୍ଡରଙ୍ଗ ମୌଜା ଅଞ୍ଚଳରୁ ପୋଲିସ, ବନ ବିଭାଗ, ରାଜସ୍ୱ ବିଭାଗ ମିଳିତ ଭାବେ ଚଢ଼ାଉ କରି ବିପୁଳ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ସଂରକ୍ଷିତ ଜଙ୍ଗଲ ଉପରେ ବେଆଇନ ଭାବେ 1,560 ଏକର ଜମିରେ 2,11,200 ଗଛ ଲଗାଯାଇଥିବା ବେଳେ ଏସବୁ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ, ଆରୁଦେଗିରି ଥାନା ଅଧିକାରୀ, ବନ ବିଭାଗ ଓ ରାଜସ୍ୱ ବିଭାଗ କର୍ମଚାରୀ ମିଳିତ ଭାବେ 12:00 ପର୍ଯ୍ୟନ୍ତ କଟର ମେସିନ୍ ସାହାଯ୍ୟରେ ଗଞ୍ଜେଇ ଗଛକୁ ନଷ୍ଟ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 21,12,00,000 ହେବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ବଡ଼ ମେଡିକାଲରେ ଉତ୍ତେଜନା। ମେଡିକାଲ ଲେବର ରୁମ୍କୁ ଜଣେ ଗର୍ଭବତୀ ମହିଳା ଚେକଅପ୍ ପାଇଁ ଗଲାବେଳେ କୌଣସି ଏକ ଡାକ୍ତର ତାଙ୍କୁ ଧକ୍କା ଦେଇଥିବା ସୂଚନା ମିଳିଛି, ଯାହାଫଳରେ ଉପସ୍ଥିତ ଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଘେରିଛନ୍ତି, ଯାହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିବା ସୂଚନା ମିଳିଛି। ଆଗାମୀ ବର୍ଷ ଦେଶରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ସବୁ ରାଜନୈତିକ ଦଳମାନଙ୍କର ଲକ୍ଷ୍ୟ ଏବେ ଉତ୍ତରପ୍ରଦେଶ ଉପରେ ରହିଛି। ଏନେଇ ସେଠାରେ କ୍ଷମତାରେ ଥିବା ବିଜେପି ପୁଣି ଥରେ କ୍ଷମତା ହାତେଇବାକୁ ପ୍ରୟାସ ଆରମ୍ଭ କରିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଗସ୍ତରେ ଯାଇ ସେଠାରେ 2,100 କୋଟି ଟଙ୍କାର ପରିଯୋଜନାକୁ ଶିଳାନ୍ୟାସ କରିଛନ୍ତି। କେବଳ ସେତିକି ନୁହେଁ, ଆନୁମାନିକ 870 କୋଟି ଟଙ୍କାରେ ନିର୍ମିତ 22 ଯୋଜନାକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଦିନକ ପରେ ବଡ଼ଦିନ। ବଡ଼ଦିନ ପାଇଁ ବିଭିନ୍ନ ଗୀର୍ଜାମାନଙ୍କରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ବାଲିଗୁଡ଼ା ପୋଲିସ ପକ୍ଷରୁ ବାଲିଗୁଡ଼ା ସହରର ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ବଡ଼ଦିନକୁ ଦୃଷ୍ଟିରେ ରଖି ବାଲିଗୁଡ଼ା 4 ଓ ବାରଖମରାରେ 2 ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜଣେ ଅତିରିକ୍ତ ଏସ୍ପି ବାଲିଗୁଡ଼ା, ଏସ୍ଡିପିଓ ବାଲିଗୁଡ଼ା ଥାନା ଅଧିକାରୀଙ୍କ ସହ 4 ଅଫିସର ମୁତୟନ କରାଯାଇଛି। ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ଜିଲ୍ଲା ମୁଖ୍ୟାଳୟରୁ ମଗାଯିବ ଏବଂ ଶାନ୍ତି ଶୃଙ୍ଖଳା ସହ ବଡ଼ଦିନ କିଭଳି ପାଳନ କରାଯିବ ସେ ନେଇ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛୁ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ଅନ୍ୟପଟେ ବାଲିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ନାକା କରାଯିବା ସହ ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖାଯାଇଥିବା କହିଛନ୍ତି ଥାନା ଅଧିକାରୀ।
ଏବେ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିଛି। ଆସନ୍ତାକାଲି ସକାଳ ଯାଏ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଲାଗି ରହିବ। ଏଣେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏଣେ ମାଲକାନଗିରିର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇପାରେ। ଏହାଛଡ଼ା ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସାଧାରଣ କୁହୁଡ଼ି ପରିଲକ୍ଷିତ ହୋଇପାରେ। ଗତ 24 ଘଣ୍ଟା ଭିତରେ ରାଜ୍ୟର ସର୍ବାଧିକ ତାପମାତ୍ରା ଗୋପାଳପୁର ଓ ଭବାନୀପାଟଣାରେ 27.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଅପରପକ୍ଷରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ 5 ଡିଗ୍ରୀ ସେଲସିୟସ୍ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଲ୍ୟାଣ ମଣ୍ଡପଠାରେ ଆଜି ଖାଦ୍ୟ ସୁରକ୍ଷା ଯୋଜନା ଅନୁଯାୟୀ ହିତାଧିକାରୀଙ୍କ ପରିବାରକୁ 1,000 ଟଙ୍କା ଲେଖେ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ପୂର୍ବତନ ଉପନଗରପାଳ ଧର୍ମାନନ୍ଦ ପରିଡ଼ା, କୁନା ଆଚାର୍ଯ୍ୟ, ପୂର୍ବତନ ନଗରପାଳ ବ୍ରହ୍ମାନନ୍ଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।